ଅଞ୍ଚଳ ବିକାଶ ମଞ୍ଚ ପକ୍ଷରୁ ସବୁଜ ସାଥୀ କାର୍ଯ୍ୟକ୍ରମ ଅନୁଷ୍ଠିତ। ଅଗ୍ରଣୀ ସାମାଜିକ ନ୍ୟାୟ ଅଞ୍ଚଳ ବିକାଶ ମଞ୍ଚ ଆନୁକୂଲ୍ୟରେ ଚନ୍ଦନ ପଣ୍ଡାଙ୍କ ସଂଯୋଜନାରେ 72ତମ ବନ ମହୋତ୍ସବ ସପ୍ତାହରେ ସବୁଜ ସାଥୀ କାର୍ଯ୍ୟକ୍ରମ ପାଳିତ ହୋଇଯାଇଅଛି। ଏହି ଅବସରରେ ଅଞ୍ଚଳସ୍ଥିତ ମାର୍ଥା ପୋଖରୀ ହୁଡ଼ାରେ ନବନିର୍ମିତ ଶ୍ରୀ ଜଗନ୍ନାଥ ବନ ପ୍ରକଳ୍ପ କାର୍ଯ୍ୟକ୍ରମକୁ ସ୍ଥାନୀୟ ହଦଗଡ଼ ବନାଞ୍ଚଳ ଅଧିକାରୀ ସୁମିତ ମହାନ୍ତି ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ଫିତା କାଟି ଉଦ୍ଘାଟନ କରିଥିଲେ। ମାନବ ସମାଜ ପାଇଁ ବୃକ୍ଷର ଆବଶ୍ୟକତା ସମ୍ବନ୍ଧରେ ଉପସ୍ଥିତ ସ୍ଥାନୀୟ ସଦସ୍ୟ ଓ ଅଧିବାସୀମାନଙ୍କୁ ସଚେତନତା ବାର୍ତ୍ତା ଦେବା ସହ ଅଞ୍ଚଳ ବିକାଶ ମଞ୍ଚର ଉଦ୍ୟମରେ ପ୍ରସ୍ତୁତ ନିମ୍ବ ଜଙ୍ଗଲକୁ ଦେଖି ଭୂୟସୀ ପ୍ରଶଂସା କରିଥିଲେ। ବନାଞ୍ଚଳ ଅଧିକାରୀ ଶ୍ରୀ ମହାନ୍ତିଙ୍କ ସହ ବନପାଳ କେଦାର ପତ୍ର ମଧ୍ୟ ବୃକ୍ଷରୋପଣ ଉପରେ ଗୁରୁତ୍ୱାରୋପ କରିଥିଲେ। ପୂଜାରୀ ଅରବିନ୍ଦ ପଣ୍ଡା ପ୍ରଥମେ ଭୂମିପୂଜନ ସହ ଶ୍ରୀଫଳ ବାଡ଼େଇ ସଂକଳ୍ପ ପାଠରେ ଏହି ବନ ପ୍ରକଳ୍ପର ଶୁଭ ଦେଇଥିଲେ। କେନ୍ଦୁଝରରୁ ପ୍ରବୀର କୁମାର ନାୟକ, ରିପୋର୍ଟ ସତ୍ୟମ ଟିଭି।